ଦୁନିଆରେ ଆଜି ବହୁତ ଏ ହେଉଛି କେଉଁମାନଙ୍କର ଆଜି ପର୍ବ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଆଜି ମୁଲିରେ ବି ଥିଲା ଯୀଶୁ ଖ୍ରୀଷ୍ଟଙ୍କ ଉପରେ ତାର ବାବା କହିଦେଇଛନ୍ତି ସର୍ବ ସବୁ କେମିତି ଆସୁଛନ୍ତି ତ ଏ ସାରା ସୃଷ୍ଟି ଚକ୍ରର କଥା ମଣିଷ କେହି କହିପାରିବନି କୌଣସି ଶାସ୍ତ୍ର ପୁରାଣ କୌଣସି ବେଦ ଗୁରୁ ଗୋସାଇ କେହି କହିପାରିବେନି ଏକା ବାବା ହିଁ ଆସିକି ବର୍ତ୍ତମାନ ସଙ୍ଗମ ଯୁଗରେ ତାଙ୍କ ଛୁଆମାନଙ୍କୁ ହିଁ ଜଣାଉଛନ୍ତି ଯିଏ ତାଙ୍କ ଛୁଆ ହେବ ସିଏ ସବୁ ଜାଣିବ ସାରା ହିଷ୍ଟ୍ରି ଜୋଗ୍ରାଫି ସୃଷ୍ଟି ଚକ୍ର ୱାର୍ଲଡ ଡ୍ରାମା ନା କ'ଣ ତେଣୁ ଆପଣମାନେ କେତେ ବଡ଼ କେତେ ଭାଗ୍ୟବାନ ନାଇଁ କାରଣ ଆଜି ବି ଏଠି ଯେଉଁମାନେ ସବୁ ଆସିଛନ୍ତି ଇଏ ବଣଭୋଜି ନା କ'ଣ ବଣଭୋଜି ପିକ୍ନିକରେ ଖାଇଦେଲି ତା ସାଥିରେ ସବୁ ପିକ୍ନିକ୍ ଯାହା ହେଉଛି ବାବାଙ୍କ ଘରେ ଆସିକି ହେଲା ଯାହା ପିକ୍ନିକ୍ ବଣଭୋଜି ଯାହା ବି କିଛି ଜଣଙ୍କୁ ବାବା ସବୁ କିଛି ଆଜି ପ୍ରଥମରେ ବି ବଣଭୋଜି ଆସିବା ଆଉ ପଠନରେ ପୋଷିବା ହେଲା ରାସ୍ତାରେ ସିନା ଯିବା ଆସିବେ ଜଙ୍ଗଲ ଘରୁ ବାହାରିଲେ ସିଆଡ଼େ ସବୁବେଳେ ଆମର ମୟୂରଭଞ୍ଜଟା ହିଁ ପୁରା ଜଙ୍ଗଲ ହିଁ ଏରିଆ ନାଇଁକି ସବୁଆଡ଼େ ଏବେ ତ ସବୁ ଫାଙ୍କା ହେଇଗଲା ନା ଏବେ ସବୁ କ'ଣ ହେଇଗଲା ଦେଖ ରାସ୍ତା କେତେ ଯୋଡ଼ା ହେଇଗଲା ସେତେବେଳେ ତ ରାସ୍ତାରେ ଯାଉଥିବେ ଆକାଶ ଦେଖାଯାଏନି ଆକାଶ ଗୁଡ଼ାକ ଦେଖାଯାଏନି କେବଳ ଖାଲି ସରୁ ଗୋଟେ ସେଇ ରାସ୍ତା ସୁଧାରେ ଯାହା ଟିକେ ଚାହିଁଲେ ଯାହା ଦେଖାଯାଉଥିବ ନହେଲେ ନାହିଁ ସେ ଜଙ୍ଗଲ ସବୁ ଜଙ୍ଗଲ ଥିଲା ଆଉ ଝିଅ ପିଲାମାନଙ୍କର ତ ବାହାରକୁ ଯିବାର ନାହିଁ କୁଆଡ଼େ ଯାହା ତ ଯୋଉ ଭାଇମାନଙ୍କ ବାହାରେ ଯିବେ ପଠେଇଦେବ ହେଲା ବୁଝିଲ ଆମେ ନେଇ ଆସିବୁ।
ଏ ମାସ୍ଟର।